आज पढ़िबा सुंदराकांड तृतीय अध्याय। फेरिबा बेले कपिवर गर्जिला सिंह नादे वीर। सेनाद दैत्य बामागण शुणी गर्भ स्रविले पूर्ण। लंघिण समुद्र आइला हनुमान कूले मिलिला। किलिकिला शब्दरे पुणी कंपाई दिए से धरणी। हरसी सरबे चाहिले आसे हनुमान देखिले। सर्वकपि आनंद हेले कि नुआ जीवन लभिले। हनुर मुख जे प्रसन्न देह अपूर्व दीप्तिमान। जानिले आसीछि से करी श्रीराम कार्य सिद्धि करी। सरबे ताकू घेरी गले समस्त कपि हर्ष भरे। जेपरी छटपट मीन जथा काले लभि जीवन। बानर चलिले सकाळे पचारी पचारी मार्गरे। पचारी बुझंती संदेश प्रवेश रघुपति पास। प्रवेशी मधुबने जाई आरंभ कले गोल सेही। अंगद संगत मिलिण खांती डतोली फल मान। मधुबन रे जगुआळे विरोध करंती कानरे। कपिए मुथ जे मारंती निर्बोध सभये पड़ांती। सुग्रीव जाई जणाइले जुबराज जे कपि तुले। छार खार उपवन को करंती न मानि काहाकू। एमंत सुग्रीव जे शुणी हरस मने मने गुणी। प्रभुर कार्य सिद्ध करी आसिले गोबानर फेरी। जदि से सीता समाचार न पाई थान्ते बानर। केउ साहसे मधुबने फल खाई थान्ते से माने। एमंत विचारई वीर प्रवेशिले सर्व बानर। सुग्रीव पद धूली सिरे सर्व बानर लगाइले। राजा अति आनंद मन करिले तांकु आलिंगन। जेते कुशल वार्ता सर्व बोलिण पूछन्ते सुग्रीव। ए कार्ये राम कृपा बळे सिद्ध हेला देव सकळे। ए कार्य सिद्ध कला हनु बंचाइला आंभ जीवनु। शुणिन सुग्रीव एमंत हनुकु कला कोलाग्रत। हनुर तुले संग होई रामंक पासे से चलई। आसीबा देखी हनुमान आनंद हेले रघुराण। कार्य सिद्धि होइला जानी शिला उपरे रघुमणि। विजय कले दुई भाई कपिए प्रणमंती जाई। कपिंकु अति प्रेमादर करंती करुणा सागर। पूछन्ते कुशल बोलिण कुशल देखी श्री चरण। कहन्ते जाम्बवंत वीर
ଶୁଣନ୍ତୁ ପ୍ରଭୁ ରଘୁବୀର, ତୁମ୍ଭର ଦୟା ବଳେ ପ୍ରଭୁ, କାର୍ଯ୍ୟ ହୋଇଲା ସିଦ୍ଧି ସବୁ, ଆମ୍ଭ ଜନ୍ମ ସଫଳ ହେଲା, ତୁମ୍ଭର କୃପା ଲାଭ ହେଲା। ପବନ ସୁତ ହନୁମାନ, ନାଥ କରିଲା ଯେ ସାଧନ, ଏହି ସୁଖେ ପ୍ରଭୁ କେଶନ, ମୁହିଁ ଯେ କରିବି ବର୍ଣ୍ଣନ। ପବନ ସୁତ ଏ ପବିତ୍ର, ବିସ୍ତାରୀ ଅଛନ୍ତି ଚରିତ, ଜାମ୍ବବନ୍ତଙ୍କର କରଣୀ, ଶୁଣିଲେ ଶ୍ରୀ କଦଣ୍ଡ ପାଣି। ଉଠିଣ ପ୍ରଭୁ ହୃଦେ ତାକୁ, ଧଇଲେ କୁଣ୍ଢାଇ ହନୁକୁ, ବଳଶୀଳତା ଗଲା ଛାଇ, ପ୍ରଭୁଙ୍କୁ ରହିଲା ଅନାଇ। କହ ବୁଝାଇ ବାୟୁସୁତ, ବୈଦେହୀ ଅଛନ୍ତି କେମନ୍ତ ଜୀବନ ଧାରଣ, କରିଛି କହ ହନୁମାନ। ଶ୍ରୀ ରଘୁନାଥ ବାଣୀ ଶୁଣି, ହନୁ କହଇ ଯୋଡ଼ି ପାଣି, ଦିବାର ଜନି ତୁମ୍ଭ ନାମ, ପ୍ରହରା ଦିଅ ରଇ ପୁଣ, ତୁମ୍ଭ ଧ୍ୟାନ କବାଟ ପ୍ରାଏ, କିଳି ଅଛନ୍ତି ସେ ହୃଦୟେ, ଚାବି ପ୍ରାୟ ଦେଇ ନିଜର, ଚରଣ ଲୋଚନ ଯୁଗଳ। କେଉଁ ବାଟରେ ପଞ୍ଚ ପ୍ରାଣ, ପଳାଇ ପାରିବ ପବନ, ଆସିବା କାଳରେ ସେ ମୋତେ, ବୁଝାଇ କହିଥିଲେ କେତେ। ଜୟନ୍ତ କାକ ଉପାଖ୍ୟାନ, ଚେତାଇ କହିବାକୁ ପୁଣ, ମଥାମଣିକୁ କାଢ଼ି ମୋତେ, ସମର୍ପିଲେ ମା ତମ ହାତେ। ଶୁଣିଣ ପ୍ରଭୁ ମଥାମଣି, ଲଗାନ୍ତି ଭରେ ରଘୁମଣି, ଲୋତକ ଭରେ ଦୁଇ ନେତ୍ରେ, କହିଛି ସୀତା ବାଣୀ ଯେତେ। ହେ ଦୀନ ବନ୍ଧୁ ଆର୍ତ୍ତହର, ପ୍ରଣତି ମୋର ଘେନା କର, ଅନୁଜ ଲକ୍ଷ୍ମଣ ସହିତେ, ଚିନ୍ତଇ ସଦା ମୁହିଁ ଚିତ୍ତେ। ମନ କର୍ମ ବଚନେ ମୁହିଁ, ସର୍ବଦା ଅନୁଗତ ରହି। କି ଅପରାଧ ମ ଦେଖିଲ, ମତେ ରଘୁନାଥ ତେଜିଲ। ଏକମାତର ଅବଗୁଣ, ଯାହା ଅଛି ମୋହର ଶୁଣ। ତୁମ୍ଭର ବିରହେ ଶରୀର, ନ ତୁଟଇ ଯାହା ମୋହର। ମୋହର ଦୋଷୀ ସିନା ମାତ୍ର, ଅଟଇ ଯୋଡ଼ା ଦୁଇ ନେତ୍ର। ତୁମ୍ଭର ଦର୍ଶନ ଆସେ, ମରଣ ମୋ ଦେହ ନ ଗ୍ରାସେ। ନ ତୁଟି ତୁମ୍ଭ ବିରହରେ, ଏତନୁ ଯାନ୍ତା ଅନଳେ। ନିଶ୍ୱାସ ପବନରେ ଜଳି, ଯାନ୍ତା ତନୁ ତୁଳା ପରି। ଦର୍ଶନ ଲୋଭରେ ମାତ୍ର, ଅଧମ ଏଇ ଦୁଇ ନେତ୍ର। ବଞ୍ଚିବା ଆଶାରେ ଜୀବନ, ସିଞ୍ଚଇ ସେହୁ ଘନ ଘନ। ବିରହ ଅନଳକୁ ସେହି, ଲିଭାଇ ବଞ୍ଚାଇ ରଖଇ। ମାତା ବିପତ୍ତି ବହୁ ଘୋର, ସେ ଦୁଃଖ ନ ବର୍ଣ୍ଣିବା ସାର। ହେ ପ୍ରଭୁ ନିମିଷ ପ୍ରତ୍ୟକ, କଳ୍ପ ସମ ବିତେ ତାଙ୍କ।
ଖଳ ବଳ ଜିଣିଣ ନାଥ ଉଦ୍ଧର ସୀତାଙ୍କୁ ତୁରିତ ଦୁଃଖ ଶୁଣି ସୁଖ ସାଗର ନେତୃ ଝରାଇ ଅଶ୍ରୁ ଜଳ କାୟ ମନ ବାକ୍ୟରେ ଯେହି ମୋହର ଶରଣ ନିଅଇ ସ୍ୱପ୍ନେ କି ଦୁଃଖ ପଡ଼େ ତାକୁ ଯେ ନିତ୍ୟ ଧରେ ମୋ ନାମକୁ ଏମନ୍ତ ପ୍ରଭୁଙ୍କ ବଚନ ଶୁଣିବ ଲଇ ହନୁମାନ ତୁମ୍ଭର ନାମ ସୁମରଣ ଯେ ନିତ୍ୟ ନ କରେ ଭଜନ କିପରି ତାହାକୁ ଗୋସାଇ ବୋଲିବା ଏ ସଂସାରେ ସେହି ଏକି ବିପତ୍ତି ବଡ଼ କଥା ଦୈତ୍ୟ ଜାଣିଣ ହର ବ୍ୟଥା ହନୁକୁ ଚାହିଁ ରଘୁବୀର ତୋପରି ଉପକାରୀ ମୋର ସୁର ମନୁଷ୍ୟ ମୁନି କେହି ସଂସାର ମଧ୍ୟରେ ଯେ ନାହିଁ କିଏ ବା ପ୍ରତି ଉପକାର କରିପାରିବି ମୁହିଁ ତୋର ତୋହର ସନ୍ମୁଖେ ମୋର ମନ ହୁଅଇ ଲାଜ ଭର ଶୁଣ ହନୁ ତୋହର ଋଣ ସୁଝି ନ ପାରିବି ଏ ଜନ୍ମ ହନୁମାନଙ୍କୁ ପୁନଃ ଚାହାନ୍ତି ରାଜୀବ ଲୋଚନ ଶରୀର ପୁଲକ ଉଠାଇ ନେତ୍ରରୁ ଅଶ୍ରୁ ଝରୁଥାଇ ଶୁଣିନ ପ୍ରଭୁଙ୍କ ବଚନ ଶ୍ରୀମୁଖ ଦେଖି ହନୁମାନ ହନୁର ଅନ୍ତରେ ହରସ କହିଣ ତ୍ରାହି ଜଗଦୀଶ ଲଟଇ ଦୁଇ ପାଦ ଧରି ପ୍ରେମ କୂଳରେ ହୃଦ ଭରି କପିକୁ ଉଠାନ୍ତି ସାଦରେ କପି ନ ଉଠେ ଭାବ ଭରେ ପ୍ରଭୁ ଶ୍ରୀରାମ କଞ୍ଜ କରେ ତାହାର ଶିରେ ପରସିଲେ ବହୁ କହୁ କଥା ତାଙ୍କର ମୁଗ୍ଧ ଶିବଙ୍କ ଅନ୍ତର ପୁଣି ମନକୁ ସାବଧାନ କରିଣ ମଉଳି ମଣ୍ଡନ ଆରମ୍ଭ କଲେ ଦିଗମ୍ବର ସୁପୁଣ୍ୟ ସମ୍ବାଦ ସୁନ୍ଦର ଭୂମିରୁ କପିକୁ ଉଠାଇ ଉରରେ ଲଗାଇଲେ ନେଇ କର ଧରିଣ ଭାସେ ତାକୁ ଧୀରେ ବସାଇଲେ କପିକୁ କହରେ କପି ରାବଣରେ ସୁସୁରକ୍ଷିତ ଲଙ୍କାପୁରେ ଯାଇଣ ଯୋଡ଼ିଲୁ କେମନ୍ତ ଦୁର୍ଗ ଯେ ଦୁର୍ଗମ ମହତ ପ୍ରଭୁଙ୍କୁ ପ୍ରସନ୍ନ ଜାଣିଣ ବୋଲଇ ବୀର ହନୁମାନ ତେଜିଣ ଅଭିମାନ ଗର୍ବ କହଇ ବଚନ ସେ ଧ୍ରୁବ ବାନରଙ୍କର ବାହାଦୁରୀ ସଂସାରେ ଜାଣନ୍ତି ସବୁରି ଏ ଡାଳ ସେ ଡାଳକୁ ଡେଇଁ କୁଦା ମାରିଣ ବୁଲେ ସେହି ସିନ୍ଧୁକୁ ଲଙ୍ଘି ମୁଁ ମାତର ଗଲିଟି ଯାହା ଲଙ୍କାପୁର ଭାଙ୍ଗିଣ ଯାହା ମଧୁବନ ମାଇଲି ମୁଁ ଅସୁରଗଣ ଏସବୁ ନୁହେଁ ମୋର ବଳ ପ୍ରଭୁଙ୍କ ପ୍ରତାପର ଫଳ ତୁ ଦୟା କଲୁ ଯାହାଠାରେ ଅଗମ୍ୟ କିସ ଅଛି ତାରେ ତୋହର ପ୍ରତାପ ନଳ
ତୁଳା ଜାଳିବା ମାତ୍ର ଛାର ଆତ୍ମପୁରୁଷ ପ୍ରାୟ ହୋଇ ସଂସାରେ ଅଛ ସର୍ବଠାଇ ଜେଲ ଭେ ତୋହର ଦୟାକୁ ଦୁବରୁ ହୁଏ ମହାମେରୁ ଘେନନ୍ତୁ ମୋହର ବିନତି ତୋ ପାଦେ ଅଖଣ୍ଡ ଭକତି ପ୍ରାପତି ହେଉ ପ୍ରଭୁ ମୋରେ ଯେ ଭକ୍ତି ଶିବ ମତି ହରେ ଏମନ୍ତ କପି ବାକ୍ୟ ଶୁଣି ଅସ୍ତୁ ହୋଇଲେ ଧନୁଷ୍ଠାଣୀ ଶିବ କହନ୍ତି ଶୁଣ ଉମା ଶ୍ରୀରାମ ଭାବ ଯାରେ ଜଣା ଯାହାର ହୃଦୟ ଭକ୍ତି ଥିବ ସେ କେବେ ଆନେ ନ ଭଜିବ ଜାଗ୍ରତ ହୁଏ ଏ ସମ୍ବାଦ ଯାହାର ହୃଦୟରେ ଆନନ୍ଦ ରାମ ଭକତି ମିଳେ ତାରେ ସେ ଧନ୍ୟ ଅଟେ ଏ ସଂସାରେ ଏମନ୍ତ ପ୍ରଭୁ ବାଣୀ ଶୁଣି ବାନର କଲେ ଜୟ ଧ୍ୱନି ଆନନ୍ଦେ ଜୟ ଧ୍ୱନି କଲେ ବନ ଆକାଶ କମ୍ପାଇଲେ ତହୁଁ କପିରାଜ ଡକାଇ ଶ୍ରୀରାମ ପାରୁ ସେ ବସାଇ କହନ୍ତି ହୁଅ ଏବେ ସଜ ଯିବା ଆଣି ସୀତାଙ୍କୁ ଆଜ ବିଳମ୍ବ କାହିଁ ଆଉ କଲ ଚଳ ବହନ ଆଗ ଭର ମୋହର ଆଜ୍ଞା ଦେଇ ଡାକ ସବୁ ବାନର ସୈନ୍ୟ ଯାକ ଆକାଶେ ରହିଣ ଦେବତା ଦେଖିଏ କୌତୁକ ବାରତା କୁସୁମ ବରସି ଚଳିଲେ ଆପଣା ଲୋକ ସେହୁ ଗଲେ ସୁଗ୍ରୀବ ଯୁଥ କରି ଡକାଏ ସୈନ୍ୟ ଭାଲୁ ହରି ଘେନିଣ ନାନା ରୂପ ବର୍ଣ୍ଣ ଆସନ୍ତି ସରବେ ବହନ ରଘୁମଣିଙ୍କ ଶ୍ରୀପୟର ସମସ୍ତେ ଲଗାଇଲେ ଶିର ଗର୍ଜନ୍ତି କପି ବଳିଆର ଭଲୁକ ବଳ ବପୁଧର ଶ୍ରୀରାମ ସର୍ବସୈନ୍ୟ ଚାହିଁ କଳିଲେ ବଳ ତାଅ ନାଇଁ ରଘୁମଣିଙ୍କ କୃପା ବଳ ପାଇଣ ସର୍ବ କପି କୂଳ ପକ୍ଷଯୁକ୍ତ ଗରି ସମାନ ପ୍ରକଟିଲେ ସେ ବଳବାନ ହରସେ ପ୍ରଭୁ ବିଜେ କଲେ ମାର୍ଗେ ସୁଲକ୍ଷଣ ଦେଖିଲେ ସୀତାଙ୍କ ବାମାଙ୍ଗ ସୁରଇ ଶ୍ରୀରାମ ବିଜୟ ସୁଚାଇ ସୀତାଙ୍କ ହୁଏ ସୁଶକୁନ ରାବଣ ଯେ ଅଶକୁନ ବହୁ ଭାଲୁ ମର୍କଟ ଶ୍ରେଣୀ କେଅ ବା ପାରିବ ବରଣୀ ଲଙ୍କା କଟକେ ସେ ଚଳନ୍ତି ଭୀମନାଦରେ ଗରଜନ୍ତି ଚଳନ୍ତି ଗିରି ବୃକ୍ଷ ଧରି ନଖକୁ ଆୟୁଧ ସେ କରି ଆକାଶ ଭୂତଳେ ଯାଆନ୍ତି ଆନନ୍ଦେ ଶ୍ରୀହରି ଉଠନ୍ତି ସିଂହନାଦେ କପି ଚଳନ୍ତି ଦିଗପାଳେ ଡରେ ଚିତ୍କାରନ୍ତି ମହିଦିଗ ଗଜ ଚିତ୍କାରେ ଉଠଇ ଧରି ଗରିବରେ ଗରଭ ଆଲୋଡ଼ି ସାଗର ଉଠଇ ଶୁଣି ଦିନକର ଧାବନ୍ତି ହୋଇ ମତୁଆଲା କରିଣ ନାଦ କିଳି କିଳା
किन्नर मुनि नागसुर भावन्ति दुख हेला दूर केशव ईश्वर श्रीहरि प्रबल प्रताप तांकरी राम राघव जय जय हरण कर भव भय एमंत प्रभु गुण स्मरी चालंती मर्कट केसरी रक्ष वानर पाप भार सही न पारी सहस्र शिर मुरुछा जाई बारंबार दंसन्ति पिठी कमरर श्रीराम पुण्य अभिजान सेजे अपूर्व सुख धाम एमंते जाइन श्रीराम प्रवेशिले सिंधु पुलिन बुली भलुक कपिबर करिले सुफल आहार भावन्ति निसारे गण बानर बहु बलवान राक्षसंकर बहु शंका जेदिनु पड़ी गला लंका सर्वे करन्ति विचार राक्षस करिबे संहार जाहार दूत बल मुखे बरणी पारु नाहु रखे से जेबे ए लंका आसीब किए बा आउ बरतीब व्रत मुखु बाणी शुणिण मने विचारी पुरजन व्याकुल हुई अंतर मंद दरी हुए अधीर राक्षस राज पाद धरी एकांते कहे कर जोड़ी कहई मधुर वचने नीति बुझाई धीर मने हरि तुले बादन कर वचन मान कांत मोर मनरे हेतु कर स्वामी मोहर बोल हित जानी जहाँक दूत बाहादुरी शुणिण एहि लंका पुरी राक्षस गृहिणी गर्भ नाथ होइला डरे श्रव तांकु समर्पिता घरणी आनंदे भोगए धरणी तुम वंश कमल वन सीता जे शीत रात्रि सम न फेराइले सीता सती तुम्भंकु नहीं भल गति शंकर वासुकी चाहिले रक्षा न करी बेटी भले राक्षस गण भेज सम रामंक बाण सर्प जाण ग्रासिबा आगु सर्व तेज बुद्धि विचारी मने हेज तेजिण दंभ अहंकार पश शरण से पयर श्रीपदे शरण पशिले अभय प्राप्ति हेब भले आनंदे राज्य भोग कर प्रभुंक पादे आश्रा कर से प्रभु राम दयामय दूर करिबे सर्व भय शुणिण मंद धरी बाणी हसई सठ अभिमानी नारी जातिर एहि भाव सर्वदा सभय स्वभाव मोहर मंगल समये किंपा देखाई सेते भये मर्कट दल आसी जेबे
मोहर पुरे पशिबे खाई तांकु आनंद मने जीवे असुर गणे जार भय लोकपाल थरंती मने भरी डर ताहार स्त्री डरी मरे हसिबे पुणी ए संसारे सठ एते कही हसिला स्त्री को उरे लगाइला मद गर्भरे जाई हेळे प्रवेश हेला सभा स्थळे मंदोदरीर मने चिंता विपरीत हेला विधाता सभारे बसन्ते दयित संदेश आसी कहे दूत सिंधु तीर रे कपि सेना प्रवेश कलेणी मणिमा मंत्री को पचारे राक्षस विचार एबे हेब किस हसीण कहन्ति सकळे किबा डर छारबानरे कि जिणिछ सुरा सरगण एहांकु डर कि कारण मंत्री वैद्य गुरु तिनि हे सभये प्रिय वाणी कहे राज्य देह धर्म ए तिनि पदार्थ नाश हुए पुणी से दशा हेला रावणर सभारे स्तुति कले तार आसिले विभीषण वीर चरणे नत कले शिर बसिले आसन रे जाई कहई अवसर पाई कृपानिधि जेबे पचार करबाकु मते विचार बुद्धि अनुसार मोहर भाई मु देवी जे उत्तर निजर कहिलाण जेबे विचार शुभ गति भवे पर नारीर आशा तेज सुजसे सुखे भोगराज नहिले तुम्भ हित नाही चतुर्थ चंद्र परि होई 14 भुवन रे सेही एक छत्रपति बोलाई जीवर द्रोहे गति तार हुई नष्ट हेतु धर मानव गुणर सागर सर्वजीव ठारु चतुर अल्प लोभ पाई सेही अनेक धंदा से लभई लोभ मद क्रोध जे काम ए नर कर बाट जान ए सबु बर जीर्ण भाई भज श्री राम पदे जाई जहाँको साधु सन्थ ध्यान करन्ति सर्वदा भजन भाई राम नुहन्ति नर भूपाल भुवन ईश्वर से जे कालर अटे काल काल जाहार परिचार परम ब्रह्म से अनंत अनाम अज भगवंत सर्वव्यापक अर्जित जाहार नाही आदि अंत गुरु ब्राह्मण हितकारी से प्रभु नर रूपधारी श्रीराम सजन रंजन कृपा सिंधु खड़ गंजन वेद धर्म जे रक्षक संथ सुर मनोरंजक
ବୈରୀ ଭାବ ତେଜି ଭାଇ ପାଦେ ଶରଣ ପଶ ଯାଇ ସେଜେ ପ୍ରଣତ ଦୁଃଖ ହର ରଘୁକୁଳର ଦିବାକର ସମର୍ପିତାଙ୍କୁ ବହି ଦେହି ଭଜ ଶ୍ରୀରାମ ପଦେ ଯାଇ ଯେ ବିଶ୍ୱଦ୍ରୋହ ପାପ କରେ ଶରଣ ସମ୍ଭାଳନ୍ତି ତାରେ ମନରେ ହେଜ ମହାବୀର ଏ ପ୍ରଭୁ ପ୍ରକଟ ଶରୀର ଜାନାମ ନେଲେ କ୍ଷଣେ ଦଣ୍ଡେ ଅଶେଷ ପାପ ହେଳେ ଖଣ୍ଡେ ପାଦରେ ପଡ଼ି ବାର ବାର ମୋର କହିବା ଘେନା କର ମାନ ମଦକୁ ତେଜି ଭାଇ ଶ୍ରୀରାମ ପଦେ ଭଜ ଯାଇ ପୁଲସ୍ତ୍ୟ ଋଷି ଶିଷ୍ୟ ହାତେ ବାର୍ତ୍ତା ପଠାଇଥିଲେ ତତେ ଏ ଅବସରେ ତତେ ମୁହିଁ କହିଲି ସେହି କଥା ଭାଇ ମନ୍ତ୍ରୀର ନାମ ମାଲ୍ୟବନ୍ତ ବିବେକୀ ଚତୁର ପଣ୍ଡିତ ସେ ବିଭୀଷଣ କଥା ଶୁଣି ମନରେ ତାକୁ ହିତମଣି କହଇ ଆହେ ନୃପବର ତୁମ୍ଭର ଭ୍ରାତା ନୀତି ଧର ଯାହା କହିଲେ ବିଭୀଷଣ ମନରେ ତାଙ୍କୁ ତୁମ୍ଭେ ଜ୍ଞାନ ଏତେକ ଶୁଣିଣ ରାବଣ କହଇ 62 ଜଣ ଗାଓ ମୋର ଅଗ୍ରତେ ଆସି ବୈରୀର ବଢ଼ାଇ ମିଶି ଦୁହିଁଙ୍କୁ କରି ଦିଅ ଦୂର ଗଲେ ମନ୍ତ୍ରୀ ଆପଣା ପୁର କର ଯୋଡ଼ିଣ ଉଭା ହେଲା ତହିଁ ବିଭୀଷଣ ବଇଲା କହଇ ଭାଇ ଶୁଣ ମୋର ବିନୀତ ଏମ 10 ଶିର ବେଦ ପୁରାଣ ଅଛି ଭଣି ଶୁଣନ୍ତୁ ଆହେ ନୃପମଣି ସୁମତି କୁମତି ଜାଣ ଅଟଇ ସମସ୍ତଙ୍କ ଗୁଣ ହୋଇଲେ ଜାଣତୁ ସୁମତି ବଢ଼ଇ ଅଚଳ ସମ୍ପତ୍ତି କୁମତି ଠାରୁ ଉପୁଜଇ ଅପାର ବିପତ୍ତି ଘଟଇ ତୁମ୍ଭଙ୍କୁ ଗ୍ରାସଇ କୁମତି ଫଳଟି ବିପରୀତତି ହିତକୁ ମଣୁଛ ଅହିତ ଶତ୍ରୁଙ୍କୁ ମଣୁଅଛ ମିତ୍ର ନିଶାଚର କୂଳର ଜାଣ ସୀତା ଯେ କାଳ ରାତ୍ରି ସମ ସୀତାରେ କିମ୍ପାଇଛ ପ୍ରୀତି ଏ ତୁମ୍ଭ ବିପରୀତ ମୂର୍ତ୍ତି ମାଗୁଛି ପାଦ ଧରି କରେ ରଖ ମିନତି ମୋର ବାରେ ତୁମ୍ଭର ହିତ ହେବ ଜାଣ ସୀତା ସମର୍ପି ନେଇ ରାମ ବେଦ ପୁରାଣ ସନମତ ଯେ ବାଣୀ ସାଧୁ ସମର୍ପିତ ଶୁଣନ୍ତି ନୀତି ମିଶା ବାଣୀ ରାବଣେ ବିଭୀଷଣ ଭଣି ଶୁଣି କ୍ରୋଧରେ ଦଶାନନ କହଇ ହୋଇ କମ୍ପମାନ ରେଖଳ ବିଭୀଷଣ ଶୁଣ ତୋହର ଆସନ୍ନ ନିଧନ ମୋହର ବଳେ ତ ଜୀବନ ରହିଛି ପାମର ଅଜ୍ଞାନ ଶ୍ରୀରାମ ସଦା ଶତ୍ରୁ ମୋର ତା ଶୁଭ କରୁଛୁ ବିଚାର କହ ତୁ କେ ଅଛି ଜଗତେ
ଯାରେ ଜିଣିଛି ନିଜ ହାତେ ମୁଖର ହୀନ ମୋର ପୁର ତପିଗଣ ପ୍ରୀତି ତୋହର ଯାଅ ତୁ ରାମେ କର ପ୍ରୀତି ତାଗେ ବଖାଣିବୁ ନୀତି ରାବଣେ ପଦାଘାତ କଲା ବିଭୀଷଣ ପଦେ ଲୋଟିଲା ତାପାଦେ নত କରି ଶିର ବିନତି କଲେ ବାରମ୍ବାର ଶଙ୍କର କହନ୍ତି ଗୌରୀ ଏତ ସାଧୁର ବାହାଦୁରୀ ମଦ ଯେ ଚିନ୍ତିବା ଜନର ଉପକାରୀ ହୁଏ ତାହାର ତୁମ୍ଭେ ମୋ ଭ୍ରାତା ପିତା ସମ କାନ୍ଦି କହଇ ବିଭୀଷଣ ପ୍ରହାର ମତେ କଲ ତୁମ୍ଭେ ହରି ଭଜନ କର ଏବେ ଏତେ କହିଣ ବିଭୀଷଣ ସକଳେ ଶୁଣ ଏ ବଚନ ସତ୍ୟ ଶ୍ରୀରାମ ଭଗବାନ ସଭାତ କାଳ ବସ ଜାଣ ସେପାଦେ ପଶିବି ଶରଣ ଏହା ମୋ ସଂକଳ୍ପ ଜାଣ ପଶ୍ଚାତେ ନ ଦେବୁଟି ଦୋଷ ହୋଇବ ନିଶ୍ଚେତ ବିନାଶ ଚଳିଲା ବିଭୀଷଣ ବୀର ଲୋଡ଼ିଲା ଶ୍ରୀପାଦ ପୟର ସେଦିନୁ ରାକ୍ଷାସଙ୍କ ଆୟୁ କ୍ଷୀଣ ହୋଇଲା ଚାହୁଁ ଚାହୁଁ ବୋଲନ୍ତି ଉମା ମୁଖ ଚାହିଁ କୈଳାସପତି ଭୂତ ସାଇଁ ସାଧୁର ହେଲେ ଅପମାନ ବିନାଶ ସକଳ କଲ୍ୟାଣ ରାବଣ ବିଭୀଷଣ ତ୍ୟାଗ କରିଲା ପଡ଼ିଲା ଦୁର୍ଭାଗ୍ୟ ଲଙ୍କାରୁ ବିଭୀଷଣ ହର୍ଷେ ଚଳିଲା ସୀତାପତି ପାଶେ ସତେ ପୂରିବ ତାର ଆଶ ଉପୁଜେ ସତ ଅଭିଳାଷ ଦେଖିବି ପ୍ରଭୁ ପଦ ଦଳ ଭକତ ସୁଖଦ କମଳ ଯେ ପଦ ପର ସେ ପଥର ଅହଲ୍ୟା ହୋଇଲା ନିସ୍ତାର ପବତ୍ର ହୋଇଲା କାନନ ଦଶକ ପଞ୍ଚବଟି ଜାଣ ଯେ ପଦ ସଦା ସୀତାମତି ଅନ୍ତରେ ଚିନ୍ତା କରୁଥାନ୍ତି ଯେ ପଦ ଧାଇଁଲା ପଛରେ ମାୟାକୁ ରଙ୍ଗେ ମାୟା ଧରେ ହର ହୃଦରେ ପଦ୍ମ ହୋଇ ଯେ ପଦ ସଦା ବିରାଜଇ ସେ ପାଦ ପଦ୍ମକୁ ଦେଖିବି ନେତ୍ର ମୋ ପବିତ୍ର କରିବି ଆହା ମୋ ବଡ଼ ଭାଗ୍ୟ ଫଳ ଦେଖିବି ରାମ ପଦ ଡଳେ ସେ ପାଦ ପାଦୁକାକୁ ଧରି ଭରତ ନେଲେ ଶିରେ ଧରି ସେ ପାଦ ପଙ୍କଜଙ୍କ ରଜ ଲଭିଏ ଅଧମ ଆଜ ସେ ପ୍ରେମେ କରିଣ ବିଚାର ପ୍ରବେଶ ହେଲା ସିନ୍ଧୁ ତାର କପି ଦେଖିଲେ ବିଭୀଷଣ ଭାବିଲେ ପେଶିଛି ରାବଣ ଦେଖିଣ କପି ଗଲେ ତାଙ୍କୁ ସନ୍ଦେଶ ହେଲେ ସୁଗ୍ରୀବକୁ ଯାଇଣ ରଘୁବୀର ପାଶ ସୁଗ୍ରୀବ କହିଲା ସନ୍ଦେଶ ରାବଣ ଭାଇ ସେହି ବୀର ଲୋଡ଼ି ଆସିବ ଛାମୁର ସୁଗ୍ରୀବ ପୁଛନ୍ତି ରାଘବ କୁହନ୍ତୁ ଶୁଭ କି ହୋଇବ
ଉତ୍ତରେ ସୁଗ୍ରୀବ କହଇ ଶୁଣ ଦୟାଳୁ ଭାବଗ୍ରାହୀ ଜନମ ନିଶାଚର ଜନି ତାହାର ମାୟା ନିଏ ଜାଣି କାମରୂପୀ ତାମସ ଦେହି ଇ କାରଣେ ସେ ଆସଇ ବୈଦ୍ୟ ଆମ୍ଭ ବୁଝିବା ପାଇଁ ଭାବଇ ମୁହିଁ ସେ ଆସଇ ବାନ୍ଧିଣ ରଖିବା ତାହାଙ୍କୁ ପାଞ୍ଚୁଛି ମନେ ମୁଁ ଏହାଙ୍କୁ କହନ୍ତି ସୁଗ୍ରୀବକୁ ରାମ କହିଲ ଉଚିତ ବଚନ ମାତ୍ର ସଖା ପଣ ମହର ରଖେ ନିରଳା ରଖେ ଶରଣାଗତ ମୋର ପ୍ରଭୁ ବାଣୀ ଶୁଣି ହନୁ ହରସି ଉଠେଇ ତା ତନୁ ଭକ୍ତ ବସଳ ଭାବଗ୍ରାହୀ ତା ବିନୁ କିଛି ଜାଣେ ନାହିଁ ସ୍ଥାନୀ ହେବ ଭାବି ମତ୍ରକୁ ଯେବେଳେ ଶରଣାଗତକୁ ସେ ପାପୀ ପାମରର ମୁଖ ଚାହିଁଲେ ନ ମିଳଇ ସୁଖ ପାପଙ୍କ ମଧ୍ୟରେ ପରମାଦ ଗୋଟିଏ ବିପ୍ରଙ୍କର ବୋଧ ଜୀବ ସମ୍ମୁଖ ହେଲେ ମୋର ଅନେକ ପାପ ଖଣ୍ଡେ ତାର ଶରଣ ପଶିଲେ ମୋ ଠାରେ ଶରଣ ସମ୍ଭାଳେ ମୁଠାରେ ସ୍ୱଭାବେ ପାପା ମାନଙ୍କର ବିଦିତ ଏ ସାର ସଂସାର ମନ ତା କେବେ ନ ପଶଇ ମୋର ଭଜନ ନ କରଇ।